ସ୍ୱପ୍ନା ଦେଶ ପରେ ମାଟି ତଳୁ ବାହାରିଥିଲେ ଶ୍ରୀଜୀଉ। ଆଜି ବି ଏ ଜାଗା ଲୁକାୟିତ, ଯେଉଁଠି ପୂଜା ପାଉଛନ୍ତି ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ବିଗ୍ରହ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତେନ୍ତୁଳିଫୁଣ୍ଟି ଗାଁର ଦୁର୍ଗମ ଅଞ୍ଚଳରେ ଏଭଳି ଏକ ପୁରୁଣା କୋଠାରେ ବିଗ୍ରହମାନେ ପୂଜା ପାଉଛନ୍ତି, ହେଲେ ଆଜି ଯାଏଁ ଏହା ଲୁକାୟିତ ହୋଇ ରହିଛି। କେବଳ ପଥରରେ ତିଆରି ବିଗ୍ରହ ନୁହେଁ, ସେହି କୋଠାରେ ଅନେକ ବିରଳ ପଥରରେ ତିଆରି ମୂର୍ତ୍ତି, ମନ୍ଦିର ଗମ୍ବୁଜ, ଶିବଲିଙ୍ଗ, ବୃଷଭଙ୍କ ବିଗ୍ରହ ରହିଥିବା ଦେଖିବାକୁ ମିଳିଛି। ଗାଁର ତ୍ରିଲୋଚନଙ୍କୁ 2002ରେ ସ୍ୱପ୍ନାଦେଶ ହୋଇଥିଲା, ଉକ୍ତ ସ୍ଥାନକୁ ଖନନ କରିବା ପରେ ଏହି ମୂର୍ତ୍ତି ସବୁ ବାହାରିଥିଲା। ଆଜ୍ଞା, ଆମେ ତ ଜନ୍ମ ହେଲା ଦିନୁ ତ ମୋର ଯେମିତି ବୁଦ୍ଧି ହେଲା, ବୁଦ୍ଧି ଦିନୁ ମୁଇଁ ଜାଣିଛେ ଯେ ଆଗରୁ ଆମର ଏ ମନ୍ଦିରଟା ସୃଜନା କି ବିଶ୍ୱକର୍ମା ମନ୍ଦିର ବୋଲିକରି ଆଗରୁ ଏଇଟା ଆମେ ଶୁଣିଥିଲେ ହେଉଛନ୍ ଆଜ୍ଞା, ଆଗରୁ କେତେ ଦିନ ଇଏ ସତ୍ୟ ତ ନେଇ ଜାଣେ ଆଜ୍ଞା। ଇନୁ ଆଡ଼କେ ଏଇଟା ସେ ପଇସାରିକୁ ଆମର ସ୍ୱପ୍ନା ହେଇକରି ତାଙ୍କର ସେନୁ ଯେତେ ଥିଲା ସେ ପଦ୍ମେଶ୍ୱର ବାବା କାଣ ମାନେ କାଢ଼ିକରି ଏଇଟା ପୂଜାପାଠ ଚାଲିକରି ଏଇଟା ଏତ୍କି ଦିନ ଆମେ ଏଇଟା ଆଗରୁ ତ ଖାଲି ଶୁଣିଛୁ ନା ଆଜ୍ଞା। ଆମର ଧୀରେ ଧୀରେ ଯେହେତୁ ପୂଜାରେ ବୋଲୁ କି ଆମର ସମସ୍ତ ଗାଁବାସୀଙ୍କର ମିଳିତ ଉପସ୍ଥିତିରେ ସବୁ ଜିନିଷ ଗୁଡ଼ା ଯେତେବେଳେ ଆଗେଇ ଯାଇଛେ, ସେତିକିବେଳେ ସମସ୍ତେ ଲୋକ ବି ଆସିକରିକି ସମସ୍ତ ଲୋକ ମାନେ ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଜିନିଷଟା ହେଇକିରି ଆମର କଟକରୁ ଯେଉଁ ଆସିଥିଲେ ବନଜରାଏ, ତାଙ୍କର ବି ଅନେକ ଜିନିଷ ସକ୍ସେସ୍ ହେଲା ପରେ ତ ସିଏ ତାଙ୍କର ସହଯୋଗ କ୍ରମେ ଏଇ ଜିନିଷଟା ଆସିଛେ। ତାର ବାହାରେ ବି ଆମର ତ୍ରିଲୋଚନ ଭୋଜନ ପୂଜାରେ ଅଛନ୍, ତାଙ୍କୁ ଅର୍ଡ଼ର ଲାଗି ସେମାନେ ମନୋନୀତ କରିଛନ୍। ଆଉ ଏନେଇ ଖବର ପରେ ଭୁବନେଶ୍ୱରରୁ ଏକ ଟିମ୍ ଆସି ସବୁ ଉଦ୍ଧାର କରିଥିଲେ। ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ କେହି ନଥିବାରୁ ଏହି ପୁରୁଣା କୋଠାରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସମେତ ବହୁ ଛୋଟ ବଡ଼ କାରୁକାର୍ଯ୍ୟ ଥିବା ମୂର୍ତ୍ତିଗୁଡ଼ିକ ଚୋରି ହୋଇଯାଇଥିବା କୁହାଯାଇଛି। ମନ୍ଦିର ଲୁକାୟିତ ଅବସ୍ଥାରେ ରହିଥିବାରୁ କେହି ଆସୁନାହାନ୍ତି କି ଆର୍ଥିକ ସହାୟତା ମିଳୁନି। ରାତ୍ରରେ ମୋତେ ମହାପୁର ସ୍ୱପ୍ନା ଦେଲେ ଯେ ବାବୁ ମୋ ଜାଗାର ପୁଥି ହିଁ ରହିଛେ, ମୋତେ ବାହାର କରିକିରି ତୁଇ ପୂଜା କର, ମୁଁ ତିନି ମୂର୍ତ୍ତି ଏ ଜାଗାରେ ରହିଛୁଁ। ତାପରେ ମୁଁ ସକାଳୁ ଗାଧି ପାଧିକରି ଆସିଲା ବେଳକରି ଭଗବାନଙ୍କର ସେ ଜାଗାକୁ ମୁଇଁ ଗଛ ଫଳସା ଗଛ ବି ଥିଲା ତାକେ ହାଣିକରି ମହାପୁରକେ ଛାତେ ଗାଡ଼ୁ ମୁଁ ବାହାର କରିକିରି ତାକେ ତିନି ମୂର୍ତ୍ତିକେ କୁଡ଼ି କୁଡ଼ି କରି ସେନ ଗାଁ ଲୋକ ଆସିକରି ସବୁ ରଖନୁ ସେ ଜାଗାରେ। ତାପରେ ଏଇଟା କେନା ଘର ଥିଲା, ଖପର ଥିଲା, ତାପରେ ବୋଇନି ମନ୍ତ୍ର ନେଇକି ଯନ୍ତ୍ର ନେଇକି ବୋଲି ମୋତେ ଘୁମ ଖାଇବନି ଆଜ୍ଞା, ବାହାର କରିଦେନି। ଆଉ ଶୁକ୍ରବାର ରାତିରେ ସେ ମୋତେ କହିଲେ ଯେ ଗୋଟେ ଟିନରେ ତୁଳସୀ ମେସେଇ ଦେଲେ ଭଗବାନ ଏନ୍ତାକରି ଉଧାବ ମୋତେ, ଆଉ ସେ ଭୋଗ ଲଗା ଲୁଗି ଯାହା କିଛି ସେଇ ମୋର ମନ୍ତ୍ରଯନ୍ତ୍ର ଯାହା କିଛି ସେ ଗୁରୁ ରହିଲେ ମୋର। ବହୁତ ଥର ଆମେ ରାଜ୍ୟ ସରକାରଙ୍କୁ ଜଣେଇଛୁ, ସ୍ଥାନୀୟ ବିଧାୟକଙ୍କୁ ବି ଜଣେଇଛୁ ଯେ ଏ ମନ୍ଦିର ନିର୍ମାଣ ହେଉ, ଆଉ ଏ ମନ୍ଦିରକୁ ଆସିବା ପାଇଁ ଗୋଟେ ରାସ୍ତା ତିଆରି ହେଉ, ବହୁତ ଥର ଜଣେଇଛୁ ପ୍ରଶାସନକୁ ବି, ବହୁତ ଥର ଜଣେଇଛୁ କି କେହି ବି କର୍ଣ୍ଣପାତ ନେଇକରି। ଆଉ ଏବେ ବି ଆମେ ଆଉ ଥରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସେ କିମ୍ବଦନ୍ତୀ ସ୍ଥଳକୁ ଗୋଟେ ସୁନ୍ଦର ରାସ୍ତା ତିଆରି ହେଉ, ଆଉ ସୁନ୍ଦର ପାର୍କ କିମ୍ବା ତାକୁ ଗୋଟେ ଭଲ ଡିଜାଇନର ବୋଲି ବନାଉ, ମନ୍ଦିରର କିଛି ସ୍ତୁତି ରହୁ, ଏଇଟା ମୁଇଁ ଆମେ ନିବେଦନ ଜଣାଉଛୁ ସରକାରଙ୍କୁ। ଏହି ମନ୍ଦିରରେ ଉଦ୍ଧାର ହୋଇଥିବା ମୂର୍ତ୍ତି ଶିଳା 1500 ବର୍ଷ ପୁରୁଣା ହୋଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଜଗତର ନାଥ ଭାବେ ପୂଜା କରୁଥିବା ଗବେଷକଙ୍କ ପାଖରୁ ସୂଚନା ମିଳିଥିବା କହିଛନ୍ତି ଶ୍ରୀ ଭୋଇ। ଏଠି ପ୍ରଶ୍ନ, ଛୋଟରୁ ଛୋଟ ଯୋଜନା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ 19 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପୁରାତନ ମୂର୍ତ୍ତିଗୁଡ଼ିକର ଉନ୍ନତି କି ରକ୍ଷଣାବେକ୍ଷଣ ପାଇଁ କାହିଁକି ରାଜ୍ୟ ସରକାର ଯୋଜନା କରିନାହାନ୍ତି? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।